ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଦେଖିବା ସାରୁ ଭର୍ତ୍ତାର ରେସିପି। ତା ପାଇଁ ପ୍ରଥମେ ମୁଁ ଏଠି 8ଟା ସାରୁ ନେଇଛି। ଗୋଟେ ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇକି ସେଥିରେ ସାରୁ ଗୁଡ଼ିକ ପକାଇବା। 2ଟା ସିଟି ଆସିବା ଯାଏଁ ସାରୁକୁ ସିଝାଇବା। ଗୋଟେ ଛୋଟ ଲେମ୍ବୁ ସାଇଜ୍ର ତେନ୍ତୁଳିକୁ ଆମେ ଅଳ୍ପ କିଛି ପାଣିରେ 15 ମିନିଟ୍ ପାଇଁ ବତୁରେଇ ରଖିଦେବା। ଏଇଠି ଦେଖନ୍ତୁ, ସାରୁଟି ଆମର ସିଝି ଯାଇଛି। ପ୍ରେସର କୁକରରୁ ପ୍ରେସର ବି ପଳେଇଲାଣି। ଆମେ ଏବେ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ସାରୁ ଗୁଡ଼ାକ ଆମର ଭଲ ଭାବରେ ସିଝି ଯାଇଛି। ଟିକେ ଥଣ୍ଡା ହେବାକୁ ଦେବା। ତାପରେ ସାରୁରୁ ଚୋପା ଛଡ଼େଇକି ଗୋଟେ ଜାଗାରେ ରଖିବା। ଏଇଠି ଦେଖନ୍ତୁ, ସାରୁରୁ ମୁଁ ଭଲ ଭାବରେ ସବୁ ଚୋପାକୁ ଛଡ଼େଇ ନେଇଯାଇଛି। ଭଲ ଭାବରେ ଏଇଠି ସାରୁକୁ ଚକଟି ନେବା, ଯେମିତି ତା ଭିତରେ ବଡ଼ ବଡ଼ ଖଣ୍ଡ ନ ରୁହେ। ତାପରେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ଚାମଚ ଭଳିଆ ସୋରିଷ ତେଲ ପକାଇଛି। ତେଲଟା ଭଲକି ଗରମ ହେଲା ପରେ ଏଠି ମୁଁ ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍ ଭଳିଆ ପକାଇଛି। ତାପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଖଣ୍ଡ କରି ଏମିତି ପକାଇଛି। ଲଙ୍କା ଗୁଡ଼ାକ ଏଠି ଟିକେ ନାଲି ନାଲି ହେଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ବି ଏଥିରେ ପକାଇବା। ପିଆଜକୁ ନାଲି ନାଲି ହେବା ଯାଏଁ ଆମେ ଭଲରେ ଭାଜି ନେବା। ତାପରେ 7ରୁ 8 କୋଲା ରସୁଣକୁ ଛେଚି ନେଇକି ପକାଇବା ଆଉ ଟିକେ ତାକୁ ଭଲରେ ଭାଜି ନେବା। ଏଇଠି ସବୁ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ତା ସାଙ୍ଗରେ ଚକଟିକି ରଖିଥିବା ସାରୁକୁ ପକାଇବା। ସାରୁକୁ ପିଆଜ ସହିତ ଭଲକି ଗୋଳାଇକି ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସାରୁକୁ 4ରୁ 5 ମିନିଟ୍ ଯାଏଁକେ ଏମିତି ଚଲେଇ ଚଲେଇକି କୁକ୍ କରିବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ସାରୁଟା ପ୍ୟାନ୍ ଛାଡ଼ି ଦେଉଛି। ଭଲରେ ଏଇଟା କୁକ୍ ହେଇଗଲାଣି। ଏବେ ଆମେ ଆଗରୁ ବତୁରେଇକି ରଖିଥିବା ତେନ୍ତୁଳିକୁ ତାର ମଞ୍ଜି ଓ ଚୋପା କାଢ଼ି ରସଟା ଦେଇଦେବା। ତାକୁ ଏବେ ସାରୁ ସାଙ୍ଗେ ଭଲରେ ଗୋଳେଇକି ଆଉ ଗୋଟେ ମିନିଟ୍ ଭଳିଆ କୁକ୍ କରିନେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ସାରୁ ଭର୍ତ୍ତା। ପ୍ରାୟତଃ ଲୋକ ସାରୁ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏହି ଉପାୟରେ କଲେ ଖାଇବାକୁ ଭଲ ଲାଗେ। ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।